ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବନାମ ଚାଉଳ ରାଜନୀତି, ବିଜେପି ବିଜେଡ଼ି ରାସ୍ତାରେ। ହେଲେ ଚାଉଳ ରାଜନୀତିରେ ଟ୍ୱିଷ୍ଟ, କରୋନା ବେଳେ ଆସିଥିବା ସବୁ ଚାଉଳ ବାଣ୍ଟି ପାରିନାହାନ୍ତି ରାଜ୍ୟ ସରକାର। କେନ୍ଦ୍ର ଖାଦ୍ୟ ଯୋଗାଣ ରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତର ଖୋଲିଲା ପୋଲ। 3,40,000 ମେଟ୍ରିକ ଟନ୍ ଚାଉଳ ବାଣ୍ଟି ପାରିନାହାନ୍ତି ରାଜ୍ୟ ସରକାର। ନିଜେ ଦେଉଥିବା 5 କେଜି ଚାଉଳ କାହିଁକି ହେଲା ବନ୍ଦ, ନାହିଁ ଉତ୍ତର। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ତୁଚ୍ଛା ରାଜନୀତି, ଆଜି ରାତି 8:30।